ଶ୍ରାବଣ ମାସର ଶେଷ ସୋମବାର ଇଏ ଶ୍ରାବଣ ମାସର ଯେଉଁ ଭକ୍ତମାନେ ଅଛନ୍ତି ଇଏ ସେମାନଙ୍କ ଗହଣରେ ଦର୍ଶନ କରିବା ଇଏ ଏକ ସୌଭାଗ୍ୟ ଆମେ ସମସ୍ତେ ବର୍ତ୍ତମାନ ପ୍ରଭୁ ଲିଙ୍ଗରାଜଙ୍କର ସିଂହଦ୍ୱାରରେ ଉପସ୍ଥିତ ଅଛୁ ଆଉ ଅପେକ୍ଷା କରିଛୁ ଓଡ଼ିଶାବାସୀଙ୍କର ହୃଦୟର ସମ୍ରାଟ କହିଲେ ଅତ୍ୟୁକ୍ତି ହେବ ନାହିଁ ନରେନ୍ଦ୍ର ମୋଦି ଆଉ ଅମିତ ଶାହା ଇଏ ପ୍ରଭୁ ଜଗନ୍ନାଥଙ୍କର ଲିଙ୍ଗରାଜଙ୍କର ଇଏ ହେଉଛି ତାଙ୍କର ବୋଧେ ମୁଁ ତ ଜାଣିବାରେ ପୁରୁଣା କାର୍ଯ୍ୟକର୍ତ୍ତା ଭାବରେ ଏଠି ଯେତେବେଳେ ଗୋଟେ ବିପଦ ସଙ୍କଟ ସମୟ ଦେଇ ଗତି କରୁଥିଲେ ଯେଉଁ ଚକ୍ରାନ୍ତର ଶିକାର ହୋଇଥିଲେ ନରେନ୍ଦ୍ର ମୋଦି ସେ ସମୟରେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆସିକି ସେ ଆଶୀର୍ବାଦ ନେଇ ଯାଇଛନ୍ତି ଆଠୁ ବଡ଼ କଥା କ'ଣ ଅଛି ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ଯେତେବେଳେ ବି ସେ ଆସିଛନ୍ତି ନେଇଛନ୍ତି ଆପଣମାନେ ଜାଣିଛନ୍ତି ଯେତେବେଳେ 2017 ମସିହାରେ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ମିଟିଂ ଜାତୀୟ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଉଥିଲା ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ ଯେଉଁଭଳି ଭାବରେ ସାଧାରଣ ଜନତାଙ୍କର ଭିଡ଼ ଆଜି ତ ଦେଖୁଛନ୍ତି ଶ୍ରାବଣ ମାସର ଶେଷ ସୋମବାରରେ ମଧ୍ୟ ଭକ୍ତମାନେ ଯେଉଁମାନେ ପାଣି ଢାଳିକି ଯାଉ ଆସୁଛନ୍ତି ମୁଁ ଦେଖୁଛି ସେମାନେ ଆସି ଏ ଜାଗାରେ ପହଞ୍ଚୁଛନ୍ତି ଏବଂ ପୋଲିସ ତାଙ୍କୁ କରୁଛି ସିକ୍ୟୁରିଟି ସୁରକ୍ଷା ଦୃଷ୍ଟିରୁ ଆମେ ତାକୁ ବି ମଧ୍ୟ ଦେଖୁଛନ୍ତି ଆପଣମାନଙ୍କ ଭଳି ମୁଁ ବି ସେଇଭଳି ଜଣେ ମୋତେ ସୂଚନା ଅଛି କିନ୍ତୁ ସେ ଯେଉଁ ସମୟର ଅନୁସାରେ ସେ ତାକୁ ତ ପୁଣି ଦେଖିବାକୁ ପଡ଼ିବ ସମୟ ତ ସମସ୍ତଙ୍କ ପାଇଁ ତେଣୁ ଯେତେବେଳେ ଆମର ଆପଣମାନେ ସମସ୍ତେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ହଉ ଯିଏ ବି ହୁଅନ୍ତୁ ସେଇଟା ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ଘରେ ଓଡ଼ିଆ ଖାଦ୍ୟ ଆପଣ ଜାଣିଛନ୍ତି ପ୍ରଭୁ ଲିଙ୍ଗରାଜଙ୍କର କୋରାଖୋଇତ ଅଛି ଆଉ ନିଶ୍ଚିତ ରୂପେ ସେ ଭୋଗ ଆକାରରେ ଦବୁ ଆଉ ଓଡ଼ିଆ ଘରର ଘର ଆପଣମାନେ ଯାହା ଖାଉଛନ୍ତି ଯାହା ଆପଣମାନେ ଖାଉଛନ୍ତି ଆମେ ଖାଉଛେ ସେଇ ଖାଦ୍ୟ ଆମେ ଦବା ଓଡ଼ିଶା ଲୋକଙ୍କର ହୃଦୟ ଭିତରେ ଅଛନ୍ତି ଓଡ଼ିଶାର ରାଜନୀତି ସହିତ ଓଡ଼ିଶାର ସାଧାରଣ ଜନଜୀବନ ସହିତ ଜାଣିଛୁ ବିଶେଷ କଥା ହେଉଛି ଆମ ଓଡ଼ିଶାର ସଂସ୍କୃତି ଐତିହ୍ୟ ପରମ୍ପରାକୁ ସିଏ ଯେତିକି ଅଧ୍ୟୟନ କରିଛନ୍ତି ଇଏ ବୋଧେ ମୁଁ ଭାବୁଛି ଇଏ ନିଶ୍ଚିତ ରୂପେ ଆମମାନଙ୍କ ପାଇଁ ଗୌରବର ବିଷୟ ଅନେକ ଅଜଣା କଥା ଅନେକ ଅଜଣା କଥା ଓଡ଼ିଶାର ଇତିହାସ ପ୍ରାଚୀନ ଇତିହାସ ସେ କଥାର ଅଧ୍ୟୟନ ଅଛି ଦେଖନ୍ତୁ ଆପଣ ଦେଖନ୍ତୁ ଅମିତ ଶାହା ରାଷ୍ଟ୍ରୀୟ ସଭାପତି ଥିଲାବେଳେ ଆମେ 19 ରାଜ୍ୟରେ ଶାସନ ହୋଇଛି ଏବଂ ଆପଣମାନେ ମନେ ଥିବ ସେ କହିଥିଲେ କେତେବେଳେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ଆପଣ ଜାଣିଛନ୍ତି ମୁଁ ବି ଜାଣିଛି ସେ କହିଲେ ଯେ 2019 ସାଧାରଣ ନିର୍ବାଚନ ପରେ ଆପଣମାନଙ୍କ ପ୍ରଶ୍ନର ଥିଲା ଯେ ଇଏ ସ୍ୱର୍ଣ୍ଣିମ ଯୁଗ ସେ କ'ଣ କହିଥିଲେ ସେ କହିଥିଲେ ଯେଉଁଦିନ ବେଙ୍ଗଲ ଓଡ଼ିଶା କେରଳ ତାମିଲନାଡ଼ୁରେ ସରକାର ହେବ ସିଏ ହେବ ସ୍ୱର୍ଣ୍ଣିମ ଯୁଗ ତ ଏଥିରୁ ଆମେ ଅନୁମାନ କରିପାରୁଛେ ଯେ ଯେଉଁଭଳି ଭାବରେ ଡବଲ ଇଞ୍ଜିନ୍ର ସରକାର ପ୍ରତିଷ୍ଠା ହେଲେ ଯେଉଁ ବିକାଶର ଦୌଡ଼ ଚାଲିଛି ବର୍ତ୍ତମାନ ଆମେ ଗ୍ଲୋବାଲି କେମିତି ଭାରତବର୍ଷ ଶ୍ରେଷ୍ଠ ରାଷ୍ଟ୍ର ହେବ ସେ ଦୃଷ୍ଟିରୁ ଯେଉଁ ପ୍ରକ୍ରିୟା ଚାଲିଛି ଯେଉଁ ଭିତ୍ତିଭୂମିର କାମଠୁ ଆରମ୍ଭ ଗତିଶକ୍ତି ଇଏ ଯେଉଁ ନୂଆ ଚାଲିଛି ଇଏ ଅମୃତ ମହୋତ୍ସବ ଆମେ ଦେଶ ସ୍ୱାଧୀନତାର 75 ବର୍ଷ ପାଳନ କରୁଛି ଆସନ୍ତା 25 ବର୍ଷ ଭିତରେ ଏ ଅମୃତ କାଳଖଣ୍ଡରେ ଯେଉଁ ଯେଉଁ ରୋଡ଼ ମ୍ୟାପ୍ ଅଛି ସେ ରୋଡ଼ ମ୍ୟାପ୍ରେ ଭାରତବର୍ଷ ବିଶ୍ୱର 1 ଦେଶ ହେବ ଏ ତ ଆମ ସମସ୍ତେ ଜାଣିଛେ ଏବଂ ସେଇ ଦୃଷ୍ଟିରୁ ସେ ରୋଡ଼ ମ୍ୟାପ୍ରେ କାମ ଚାଲିଛି ଧନ୍ୟବାଦ।